ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ଅଳପ ଆଲୋଚନା ୱିଥ୍ ପ୍ରୀତମ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ନ୍ୟୁଜ୍ ଶୁଣିବାକୁ ଆସୁଛି। ବିଗତ 2 ଦିନ ହେଇଯିବ, ୟୁଟ୍ୟୁବରେ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ୍ରେ ଗୋଟେ ନ୍ୟୁଜ୍ ଖୁବ୍ ମାତ୍ରାରେ ଭାଇରାଲ୍ ହେବାକୁ ଲାଗିଛି। ଫ୍ରେଣ୍ଡସ୍, ତ ନ୍ୟୁଜ୍ଟି କ'ଣ, ଆମେ ଏହି ଅଳପ ଆଲୋଚନା ୱିଥ୍ ପ୍ରୀତମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଲୋଚନା କରିବା। କ'ଣ ସତ, କ'ଣ ମିଛ ଜାଣିବାକୁ ଚେଷ୍ଟା କରିବା ଆଉ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ମୁଁ ସେଟାକୁ ଉପସ୍ଥାପନା କରିବି। ତ ଫ୍ରେଣ୍ଡସ୍, ଧୈର୍ଯ୍ୟର ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ ଓ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ତାହା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ହେଉଛି HCU, means Hyderabad central university case. ତ ଫ୍ରେଣ୍ଡସ୍, ତେଲେଙ୍ଗାନା ଷ୍ଟେଟ୍ର ହାଇଦ୍ରାବାଦ ସିଟିରେ ଗୋଟେ ୟୁନିଭର୍ସିଟି ଅଛି, ଯାହାର ନାଁ ରହିଅଛି ଫ୍ରେଣ୍ଡସ୍ HCU, ଯାହାର ନାଁ ଅଛି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି। ତ ସେଇ ୟୁନିଭର୍ସିଟିକୁ ଲାଗିକି ଗୋଟେ 400 ଏକର ଜାଗା ଅଛି, ଯେଉଁଟାକି ଗୋଟେ ଜଙ୍ଗଲରେ ପରିଣତ ଫ୍ରେଣ୍ଡସ୍, ଯାହାର ନାଁ ଅଛି କାଚାଗାଚି ବୋଲି ଫରେଷ୍ଟ, ଯେଉଁଟାକି 400 ଏକରର ଗୋଟେ ପ୍ରକାଣ୍ଡ ଏରିଆ, ଯାହାକି ଗୋଟିଏ ସବୁଜ ସବୁଜିମା ବଣ କ୍ଷେତ୍ରରେ ପରିଣତ ହୋଇସାରିଛି। ତ ଯାହା ମଧ୍ୟରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ବା ପ୍ରାଣୀମାନେ ବସବାସ କରୁଛନ୍ତି ଫ୍ରେଣ୍ଡସ୍। ଯେମିତିକି ଆମର ବହୁମାତ୍ରାରେ ଆମର ମୟୂର ହେଇଗଲେ, ହରିଣ ହେଇଗଲେ, ହାତୀ ହେଇଗଲେ, ମାଙ୍କଡ଼ ହେଇଗଲେ, ତ ବହୁତ ପ୍ରକାର ବନ୍ୟ ପ୍ରାଣୀ ଜୀବଜନ୍ତୁ ସେଠାରେ ବାସ କରୁଛନ୍ତି ବା ରହୁଛନ୍ତି ଫ୍ରେଣ୍ଡସ୍। ତ ଯେହେତୁ ସେଇ ବନ୍ୟ ଅରଣ୍ୟଟି ବା 400 ଏକର ଜାଗାଟି, ତା ଭିତରେ ତିନୋଟି ଜଳ ଛୋଟ ଛୋଟ ହ୍ରଦ ଅଛି, ଯେଉଁଟାକି ଜଳ ହ୍ରଦ ରହିବା ସଙ୍ଗେ ସଙ୍ଗେ ଜଙ୍ଗଲଟି ପୁରା ସବୁଜ ସବୁଜିମାରେ, ପୁରା ଗ୍ରିନିଆରିରେ ପୁରା ଫୁଲଫିଲ୍ ଅଛି। ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ସେଇ ଅରଣ୍ୟ ଭିତରେ ତିନୋଟି ଛୋଟ ଛୋଟ ଜଳ ହ୍ରଦ ଅଛି, ଯେଉଁଟାକି ବନ୍ୟଜନ୍ତୁକୁ ରହିବା ପାଇଁ ଓ ତାଙ୍କର ଖାଦ୍ୟ ପେୟ ପାଇଁ ସମ୍ପୂର୍ଣ୍ଣ ଉପଦିଷ୍ଟ ଅଟେ। ତ ଯେହେତୁ ବର୍ତ୍ତମାନ ଏବେ ଗ୍ରୀଷ୍ମର ଋତୁ ଚାଲିଛି ବା ଆମର ଖରାଦିନ ଚାଲିଛି, ତ ପଶୁପକ୍ଷୀମାନଙ୍କୁ ବି ଛାଇ ଦରକାର, ତାଙ୍କୁ ବି ଥଣ୍ଡା ଜାଗା ଦରକାର, ତାଙ୍କୁ ବି ଥଣ୍ଡା ପାଣିର ଆବଶ୍ୟକତା ରହିଛି ଫ୍ରେଣ୍ଡସ୍। ତ ଯେପରି ଆମେ ମଣିଷମାନେ ଘରେ ଏସି, କୁଲର, ଫ୍ୟାନ୍ ଲଗେଇ ଆରାମସେ ରହିପାରୁଛୁ, ସେମିତି ବନ୍ୟଜନ୍ତୁ ପ୍ରାଣୀମାନଙ୍କ ପାଇଁ ତାଙ୍କର ଘର ହେଉଛି ସେଇ ଜଙ୍ଗଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ତ ମୁଁ ଏମିତି କାହିଁକି କହୁଛି ବା କ'ଣ ପାଇଁ କହୁଛି? ତ HCU ମତଲବ ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି ସାଇଡ଼କୁ ଯେଉଁ ଅରଣ୍ୟଟା ଅଛି ବା ଯେଉଁ ଫରେଷ୍ଟଟା ଅଛି କାଚାକାଚି ବୋଲି ନାଁରେ, 400 ଏକର ଜମି ଜାଗାଟା ସେଟା, ତ ସେ ତେଲେଙ୍ଗାନା ଷ୍ଟେଟ୍ର ଚିଫ୍ ମିନିଷ୍ଟର ତ ସେ ଜାଗାକୁ ଅକ୍ତିଆର କରିକି, ତ ସେ ଜାଗା ଉପରେ ଗୋଟେ IT park ବା ତାଙ୍କର ଅନ୍ୟାନ୍ୟ ପ୍ରୋଜେକ୍ଟ କରିବା ଲାଗି ସେ ଜଙ୍ଗଲକୁ ସଫା କରିବାକୁ ଚାହୁଁଛନ୍ତି। ତ ମୋ ମତରେ ଆପଣ ଯେହେତୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ତ ଆପଣଙ୍କର ନିହାତି ଗୋଟେ ଧ୍ୟାନ ରହିବା ଦରକାର, ତ ସେ ଜଙ୍ଗଲରେ କେତେ ମାତ୍ରାରେ ନିରୀହ ଜୀବଜନ୍ତୁ ଅଛନ୍ତି ବା ପକ୍ଷୀ ପ୍ରାଣୀମାନେ ଅଛନ୍ତି। ତ ସେଇମାନଙ୍କୁ ସୁରକ୍ଷିତ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିସାରିଲା ପରେ ଆପଣ ସେ ଜାଗାରେ ଆପଣଙ୍କର ପ୍ରୋଜେକ୍ଟକୁ ଆରମ୍ଭ କରିପାରିଥାନ୍ତେ। କିନ୍ତୁ ସଡ଼ନ୍ ଏମିତି ଏପ୍ରିଲ 3 ରାତିରେ ଯିଏ ରେବନ୍ତ ରେଡ୍ଡି, ଚିଫ୍ ମିନିଷ୍ଟର ତେଲେଙ୍ଗାନା ଷ୍ଟେଟ୍ର, ତ ତାଙ୍କର କହିବା ଅନୁସାରେ ତାଙ୍କର ନଅ ନଅଟି ବୁଲଡୋଜର ତ ସେ ଜଙ୍ଗଲକୁ ପଶିଥିଲା ଏବଂ ତାଙ୍କୁ ଆସିବାକୁ ସୁଯୋଗ ଦେଇଥିଲେ ହାଇଦ୍ରାବାଦର ପୋଲିସ। ତ ପୋଲିସର ଉପସ୍ଥିତ କ୍ରମେ ସେଇ ବୁଲଡୋଜର ଗୁଡ଼ିକ ଫରେଷ୍ଟକୁ ଏଣ୍ଟ୍ରି କରିଥିଲା। ଯଦି ଆପଣ ନ୍ୟୁଜ୍ଟି ଶୁଣିଥିବେ ଅଥବା ଦେଖିଥିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ କଥାଟି କ'ଣ ବା ଘଟଣାଟି କ'ଣ ଘଟିଛି। ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଧୈର୍ଯ୍ୟ ସହିତ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଘଟଣାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ତ ବର୍ତ୍ତମାନ ତେଲେଙ୍ଗାନା ଷ୍ଟେଟ୍ର ଯିଏ କରେଣ୍ଟ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ଅନମଲ ରେବନ୍ତ ରେଡ୍ଡି। ଠିକ୍ ଅଛି ଫ୍ରେଣ୍ଡ, ଯିଏକି ସେଇ HCU Hyderabad central university ସାଇଡ଼କୁ ଲାଗି ରହିଥିବା 400 ଏକର ଗୋଟେ ଜଙ୍ଗଲକୁ ସଫା କରିକି ତା ସେଠି IT park ବା ଅନ୍ୟାନ୍ୟ ତାଙ୍କର ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚିନ୍ତା କରିଥିଲେ ବା ଭାବିଥିଲେ। ତ as a he is the chief minister a state, ତ ସେ ଟିକେ ଧ୍ୟାନ ଦେବାର ଥିଲା। ତ ଯଦି ସେ କୌଣସି ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି ଗୋଟିଏ ଜଙ୍ଗଲ ବା ସବୁଜ ସବୁଜିମା ଅରଣ୍ୟରେ, ତ ତାଙ୍କର ଗୋଟେ ଇନଭେଷ୍ଟିଗେସନ୍ କରିବାର ଥିଲା, ସେ ଜଙ୍ଗଲ ଭିତରେ କେତେ ପଶୁପକ୍ଷୀ ବା ବନ୍ୟଜନ୍ତୁମାନେ ବାସ କରୁଛନ୍ତି। ତାଙ୍କୁ ଗୋଟେ ସେଫ୍ଟି ଜାଗାକୁ ସ୍ଥାନାନ୍ତରଣ କରି ବା ଟ୍ରାନ୍ସପୋର୍ଟ କରି ତାପରେ ସେ ଆରାମସେ ଚାହିଁଥିଲେ ସେ ଜାଗାରେ ତାଙ୍କର ପ୍ରୋଜେକ୍ଟ ଆରମ୍ଭ କରିପାରିଥାନ୍ତେ। କିନ୍ତୁ ସେ ସେୟା ନକରି ଫ୍ରେଣ୍ଡସ୍, ଏପ୍ରିଲ 3 ରାତିରେ ତାଙ୍କର ନଅ ନଅଟି ବୁଲଡୋଜରକୁ ୱିଥ୍ ହାଇଦ୍ରାବାଦ ପୋଲିସର ଉପସ୍ଥିତ କ୍ରମେ ସେ ଜଙ୍ଗଲକୁ ଏଣ୍ଟ୍ରି କରାଇଥିଲେ, ଯାହାଫଳରେ କି ବୁଲଡୋଜର ଗୁଡ଼ିକ ବା ଗଛ କଟା ମେସିନ୍ ଗୁଡ଼ିକ ଯାଇକି ତା ସହିତ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଫ୍ରେଣ୍ଡସ୍। ତ ସେଇ ହାଇ ରେଡ଼ିଏସନ୍ ଲାଇଟ୍ ବା ସେଇ ବୁଲଡୋଜର ଇଞ୍ଜିନ୍ ସାଉଣ୍ଡରେ ଜଙ୍ଗଲ ଭିତରେ ରହୁଥିବା ହରିଣ ବା ଅନ୍ୟାନ୍ୟ ପଶୁପକ୍ଷୀ ବା ମୟୂରମାନେ ସେ ଜୀବନ ଭୟରେ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ ଫ୍ରେଣ୍ଡସ୍। ତ ସେଥିମଧ୍ୟରେ କିଛି ହରିଣ ଛୁଆ ବା ହରିଣ ସେଇ ବୁଲଡୋଜର ସାମ୍ନାକୁ ପଳେଇ ଆସିଥିଲେ, ଯାହାକୁ ଖାତିର ନକରି ବୁଲଡୋଜର ଡ୍ରାଇଭର ବା ବୁଲଡୋଜର ଗୁଡ଼ିକ ତାଙ୍କୁ ଚପେଇକି ସେଇଠି ମାରି ଦେଇଥିଲେ ଫ୍ରେଣ୍ଡ, ଯାହାଫଳରେ କି ବହୁତ ଗୁଡ଼ାଏ ହରିଣ ନିଜର ପ୍ରାଣ ହରାଇଥିଲେ। ତ ତାହା ପରଦିନ ଏଇ ସିୟୁର ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କରିଦେଇଥିଲେ। ସେମାନେ ଆସିକି ସେଇ ବୁଲଡୋଜର ସାମ୍ନାରେ ପୁରା ଘେରାଉ କରି ପ୍ରୋଟେଷ୍ଟ କରିବା ଆରମ୍ଭ କରିଦେଇଥିଲେ, ଯାହାକୁ ରୋକିବା ଲାଗି ହାଇଦ୍ରାବାଦ ସିଟିର ବା ତେଲେଙ୍ଗାନା ଷ୍ଟେଟ୍ର ପୋଲିସ ଆସିକି ରକ୍ଷକ ଜାଗାରେ ଭକ୍ଷକ ସାଜିକି ସେଇ ଛାତ୍ରଛାତ୍ରୀମାନଙ୍କୁ ନିର୍ମମ ଭାବରେ ପିଟିଥିଲା, ତାଙ୍କୁ ସେ ପ୍ରୋଟେଷ୍ଟ ଭାଙ୍ଗିବାକୁ ଉଦ୍ୟମ କରିଥିଲା। ଯାହାଫଳରେ କି ଏଇ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ମିଡ଼ିଆରେ, ସମ୍ପୂର୍ଣ୍ଣ ୟୁଟ୍ୟୁବରେ, ସମ୍ପୂର୍ଣ୍ଣ ଟିଭି ଚ୍ୟାନେଲ୍ ମାନଙ୍କରେ ଭାଇରାଲ୍ ହେଇକି ଘୁରି ବୁଲୁଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ବି ଦେଖିପାରିଥିବେ। ଦେଖିବେ ଆପଣ କେମିତି ପଶୁପକ୍ଷୀମାନଙ୍କର ନିରୀହ ଚିତ୍କାର ସେମାନେ କରୁଛନ୍ତି ନିଜ ଜୀବନକୁ ବଞ୍ଚାଇବା ପାଇଁ। ତ ମୁଁ ଗୋଟେ କଥା କହି ରଖିବି ଫ୍ରେଣ୍ଡସ୍, ଯେମିତି ମଣିଷମାନେ ସହର ସହରାଞ୍ଚଳରେ ହଉ ଅଥବା ଗାଁ ଗହଳିମାନଙ୍କରେ ହଉ, ନିଜର ବସବାସକୁ, ନିଜର ଖାଦ୍ୟପେୟ ବସବାସ ସହିତ ନିଜ ଜୀବନକୁ ବା ନିଜର ଯେଉଁ ଆବଶ୍ୟକତା ରହିଛି ଫ୍ରେଣ୍ଡସ୍, ତାକୁ ପୁରା କରିବାକୁ ଯାଇ ଜଙ୍ଗଲରୁ ଗଛ କାଟି ସେଥିରେ ଅନ୍ୟାନ୍ୟ ଆସବାବପତ୍ର, ଫର୍ଣ୍ଣିଚର୍ସ ବନେଇ ଗାଁ ଗହଳି ସହରାଞ୍ଚଳମାନଙ୍କରେ କଂକ୍ରିଟ୍ ଜଙ୍ଗଲ, ଯେଉଁଟାକୁ ଆମେ ବିଲ୍ଡିଂ ବୋଲି କହୁଛେ, ତ ବିଲ୍ଡିଂ ବନେଇ ସୁରକ୍ଷିତ ଭାବରେ ରହୁଛି ଫ୍ରେଣ୍ଡସ୍, ସେହିପରି ବନ୍ୟଜନ୍ତୁ ଅରଣ୍ୟର ପ୍ରାଣୀମାନେ ତାଙ୍କର ଘର ହେଉଛି ଜଙ୍ଗଲ। ତ ସେମାନେ ସେଇଠାରେ ତାଙ୍କର ଘର, ତାଙ୍କର ଗୋଷ୍ଠୀକୁ ନେଇ ସେମାନେ ବସବାସ କରନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଗରୁ ଗୋଟେ କଥା ଆମେ ଶୁଣିବାକୁ ପାଉ ନା କ'ଣ ନା ବନ୍ୟ ଜୀବଜନ୍ତୁଙ୍କର ଆତଙ୍କ ଗାଁ ଗହଳି ବା ସହରାଞ୍ଚଳମାନଙ୍କରେ ହେଉଛି। ତ ଏବେ ନା, ଏବେ ଓଲଟା ହେଇଛି। ଏବେ ଲୋକମାନଙ୍କର ଆତଙ୍କ ବନ୍ୟ ଜଙ୍ଗଲ ଉପରେ। ବୁଝିପାରିଲେ ନା ଫ୍ରେଣ୍ଡସ୍? ତ ମୁଁ ଗୋଟେ କଥା କହି ରଖିବି, ଯଦି ଲୋକମାନେ ନିଜର ଆବଶ୍ୟକତା ପୁରା କରିବାକୁ ଯାଇ ସେହି ଜଙ୍ଗଲରୁ କାଠ ଆଣି ବା ଗଛ କାଟି ନିଜର ଆସବାବପତ୍ରକୁ ବନେଇ ବା ନିଜେ ସୁରକ୍ଷିତ ଭାବରେ ଘରେ ରହୁଛନ୍ତି, ତ ସେହିପରି ପଶୁପକ୍ଷୀମାନେ ତାଙ୍କର ଜଙ୍ଗଲକୁ ଘର ବୋଲି ଭାବି ସେଠାରେ ସେମାନେ ରହୁଛନ୍ତି, ଯେଉଁଟାକି ଗୋଟେ ଜେନୁଇନ୍ କଥା ଫ୍ରେଣ୍ଡସ୍। ଯଦି ଏହି ଟାଇମ୍ରେ ବା ଏହି ଗରମ ଟାଇମ୍ରେ ବା ଗ୍ରୀଷ୍ମ ଟାଇମ୍ରେ ବା ଯେକୌଣସି ଟାଇମ୍ରେ ହେଉନା କାହିଁକି, ଯଦି ମଣିଷମାନେ ନିଜର ଆବଶ୍ୟକତାକୁ ଆହୁରି ବଢ଼ାଇବାକୁ ଯାଇ ଜଙ୍ଗଲ ଉପରେ ଆକ୍ରମଣ କରନ୍ତି, ନିରୀହ ଜୀବଜନ୍ତୁମାନଙ୍କ ଉପରେ ଆକ୍ରମଣ କରନ୍ତି, ତ ସେମାନେ କୁଆଡ଼େ ଯିବେ ଫ୍ରେଣ୍ଡସ୍? ତମେମାନେ ତ ଆରାମସେ ଘରେ ରହିଲ, ଠିକ୍ ଅଛି। ତ ତମେମାନେ ଯେଉଁ ଯାଇକି ଜଙ୍ଗଲରେ ସେଇ ନିରୀହ ପ୍ରାଣୀମାନଙ୍କ ଘରକୁ ଉଜାଡ଼ିକି ତାଙ୍କର ଜଙ୍ଗଲକୁ କ୍ଷୟକ୍ଷତି କରିକି ତାଙ୍କୁ ଡିଷ୍ଟର୍ବ କରୁଛ, ତ ସେମାନେ ବାଧ୍ୟ ହେଇକି କେଉଁଠିକି ଆସିବେ? ଏଇ ଗାଁ ଗହଳି ବା ସହରାଞ୍ଚଳକୁ ଆସିବେ, ଏଣ୍ଟ୍ରି କରିବେ, ଯାହାଫଳରେ କି ହାତୀ ହଉ, ବାଘ ହଉ, ଭାଲୁ ହଉ, ସେମାନେ ଡାଇରେକ୍ଟଲି ଆସିକି ଲୋକମାନଙ୍କୁ ଆକ୍ରମଣ କରିବେ ବା ଲୋକମାନଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଅଛି ଫ୍ରେଣ୍ଡସ୍। ଗୋଟେ କଥା କହି ରଖିବି, ତ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ରାଜନେତା ହିସାବରେ ଯଦି ଆପଣ ଗୋଟେ ରାଜ୍ୟକୁ ସମ୍ଭାଳୁଛନ୍ତି, ତ ଆପଣଙ୍କର ଏତିକି ଗୋଟେ ଜ୍ଞାନ ଥିବା ଦରକାର, ସେ ଜଙ୍ଗଲରେ କେତେ ମାତ୍ରାରେ ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ ବା ଅନ୍ୟାନ୍ୟ ଜୀବଜନ୍ତୁ ଅଛନ୍ତି, ତାଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରଣ କରିସାରିଲା ପରେ ଆପଣ ଆପଣଙ୍କର ପ୍ରୋଜେକ୍ଟ କାମ ଆରମ୍ଭ କରିପାରିଥିବେ। କିନ୍ତୁ ସେୟା ନକରି ସେ ରାତିରେ ବୁଲଡୋଜରକୁ ଏଣ୍ଟ୍ରି କରି ଜଙ୍ଗଲ ଭିତରେ ତାଙ୍କର ଏହି କାର୍ଯ୍ୟକୁ ଆରମ୍ଭ କରିଦେଇଥିଲେ ଫ୍ରେଣ୍ଡସ୍। ତ ତା ପରଦିନ ବା 2 ଦିନ ପରେ, 2 ଦିନ ପରେ ମାନେ 3 ରାତି ଗଲା, 4 ଦିନ ପୁରା କମ୍ପ୍ଲିଟ୍, 2 ଦିନ ପରେ ତେଲେଙ୍ଗାନାର ସୁପ୍ରିମକୋର୍ଟ ଏହି ଆଦେଶ ଦେଲେ କି ସଡ଼ନ୍ ଗଛ କାଟିବାକୁ ବନ୍ଦ କରିବା ସହିତ ସେହି ୱାର୍କକୁ ବା ସେହି କାମକୁ ସ୍ଥଗିତ ରଖାଯାଉ। ଏଇଠି ଆପଣ ନିଜେ ଚିନ୍ତା କରନ୍ତୁ, ତ ମଣିଷର ଦିନକୁ ଦିନ ଆବଶ୍ୟକତା ବଢ଼ି ବଢ଼ି ଯାଉଛି, କମିବା ନାଁରେ ବଢ଼ି ବଢ଼ି ଯାଉଛି ଫ୍ରେଣ୍ଡସ୍। ତ ସେ ଯେତେ ଯେତେ ସବୁ ଜିନିଷକୁ ଆଚିଭ୍ କରୁଛି, ତାହାର ଆବଶ୍ୟକତା ଆହୁରି ଦିନକୁ ଦିନ ବଢ଼ି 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 ସ୍ତର ବାଇ ସ୍ତର ଯାଉଛି ଫ୍ରେଣ୍ଡସ୍। ତ ମଣିଷର ଆବଶ୍ୟକତା କେବେ କମିବ ନାହିଁ ବା କମି ନାହିଁ ବା କମେ ନାହିଁ। ତ ସେହି ଆବଶ୍ୟକତା ପୂରଣ କରିବା ପାଇଁ ମଣିଷ ଡାଇରେକ୍ଟଲି ଆଟାକ୍ କରୁଛି ନିରୀହ ଜଙ୍ଗଲୀ ଜନ୍ତୁମାନଙ୍କ ଉପରେ ବା ବନ୍ୟ ପ୍ରାଣୀମାନଙ୍କ ଉପରେ ବା ଜଙ୍ଗଲ ଉପରେ। ତ ଯଦି ମଣିଷଟି ନିଜର ଆବଶ୍ୟକତା ପୁରା କରିବା ପାଇଁ ଜଙ୍ଗଲ ଉପରେ ଆକ୍ରମଣ କରେ, ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କର ଘରକୁ ଉଜାଡ଼ିକି ଭାଙ୍ଗିଦିଏ, ତ ଅବଭିୟସଲି ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁ ଆଇଦର ମରିଯିବେ, ନହେଲେ ନାହିଁ ନିଜର ପେଟର ଭୋକକୁ ମେଣ୍ଟାଇବା ପାଇଁ, ନିଜର ଖାଦ୍ୟକୁ ସଂଗ୍ରହ କରିବା ପାଇଁ ସେ ଡାଇରେକ୍ଟଲି ଆଟାକ୍ କରିବେ ମଣିଷମାନଙ୍କୁ ବା ମଣିଷମାନେ ବାସ କରୁଥିବା ସହର କିମ୍ବା ଗାଁ ଗହଳିମାନଙ୍କ ଉପରେ। ତ ପଶୁପକ୍ଷୀମାନେ ତାଙ୍କ ଜାଗାରେ ସେଫଲି ଅଛନ୍ତି, ତ ମଣିଷମାନେ ତାଙ୍କ ଜାଗାରେ ସେଫଲି ଅଛନ୍ତି। ଏଇଠି ମଣିଷମାନେ ଚିନ୍ତା କରିବା ଦରକାର, ଯେତେ ଲିମିଟ୍ ଭିତରେ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆବଶ୍ୟକତା ପୁରା କରିବାକୁ ଯାଉଛି, ତ ସେଠି ସେ ଦେଖିବାର ଅଛି କି ସେଇ ଆବଶ୍ୟକତା ପୁରା କରିବାକୁ ଯାଇ କାହାର କିଛି କ୍ଷତି ହେଉନି ତ, ବା ସେଇ ଆବଶ୍ୟକତା ପୁରା କରିବା ପାଇଁ ତ କେହି କାହାର ବି କିଛି ମତଲବ ତା'ର ଜୀବନଯାପନ ପ୍ରଣାଳୀରେ ବା ଜୀବନଯାପନ କ୍ଷେତ୍ରରେ କିଛି ଅସୁବିଧା ପହଞ୍ଚୁନି ତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଆପଣମାନଙ୍କର ଅପିନିଅନ୍ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ ସେୟାର କରିପାରିବେ ଆରାମସେ। ତ ଏଥିସହିତ ରହୁଛି। ଯଦି ଆଜିର ଟପିକ୍ଟି ଭଲ ଲାଗିଥାଏ, ଯଦି ଆପଣ ଏଇ ଟପିକ୍ରେ ନ୍ୟାୟ ଚାହାନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ପ୍ରଚୁର ପ୍ରଚୁର ମାତ୍ରାରେ ସେୟାର କରିପାରିବେ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଖୋଲା ଅଛି, ଦେଇପାରିବେ ଆରାମସେ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ ଅଳପ ଆଲୋଚନା ୱିଥ୍ ପ୍ରୀତମ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସେତି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।